ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇଛି କଙ୍କଡ଼ା ତରକାରୀ। ବହୁତ ଦିନ ପରେ ଆଜି ଆମିଷ ଖିଆ ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଘରେ ଚେଷ୍ଟା କରନ୍ତୁ ଆଉ କରିକି ବି ଖାଆନ୍ତୁ। ମୋ ଜୀବନରେ ପ୍ରଥମ ଥର ମୁଁ କଙ୍କଡ଼ା ତରକାରୀ ବନେଇଛି। ତ ଚାଲନ୍ତୁ ଦେଖିବା କେମିତି ପ୍ରୋସେସ୍ରେ ବନେଇଛି। ଆରମ୍ଭ କରିବା ଚାଲନ୍ତୁ। ମୁଁ ପ୍ରଥମେ ନେଇଛି, ମୁଁ କିଛି ବି ଅଧିକା ମସଲା ବାଟିନି, ମୁଁ ଖାଲି ଲଙ୍କା ନେଇଛି, ଅଦା, ରସୁଣ ଆଉ ଜିରା ନେଇଛି, ଏତିକି ବାଟିଦେବା। ତାପରେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା, ତାପରେ ତେଲ ଦେବା, ତାପରେ ଆଳୁ ଗୁଡ଼ାକ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଟିକେ ଅଳ୍ପ ଅଳ୍ପ ନାଲିଆ ହେଇକି ଆସିଲାଣି। ଟିକେ ପୁରା ଅଧିକ ନାଲିଆ ହେଇସାରିବା ପର୍ଯ୍ୟନ୍ତ ମୁଁ ରଖିଛି। ଏବେ ଆମର ଆଳୁ ଗୁଡ଼ାକ ପୁରା ନାଲିଆ ହେଇଯାଇଛି। ଆଳୁ ବାହାର କରିକି ମୁଁ ଏବେ କଙ୍କଡ଼ା ଗୁଡ଼ିକ ପକାଉଛି। କଙ୍କଡ଼ା ମୁଁ ଭାଙ୍ଗିକି ଆଣିଥିଲି ହେରି, ସେଇଥିପାଇଁ ମୋତେ ସହଜ ହେଲା। ମୁଁ ଟିକେ ହଳଦୀ, ଟିକେ ଲୁଣ ପକାଇଦେଲି କଙ୍କଡ଼ାରେ। କଙ୍କଡ଼ା ଗୁଡ଼ିକ ଦେଖନ୍ତୁ, ତେଲରେ ପଡ଼ିବା ମାତ୍ରକେ ତାର ପୁରା ନାଲି କଲର୍ ହେବାକୁ ଲାଗିଲାଣି। ସେ ଗୋଡ଼ ଦେଖିଲେ ମୋତେ ବହୁତ ମାନେ ଭଲ ଲାଗୁଛି। ମୋ ପ୍ରିୟର ଖାଦ୍ୟ ହେଉଛି କଙ୍କଡ଼ା ତରକାରୀ। ଦେଖନ୍ତୁ, ଏଇଠି ପୁରା ନାଲିଆ ହେଇକି ପୁରା ବହୁତ କଲର୍ ଚେଞ୍ଜ ହେଇଯାଇଛି, ବହୁତ ବି ସୁନ୍ଦର ଦେଖାଯାଉଛି। ଏଇଠି ପୁରା ଭାଜି ହେଇଯାଇଛି, ଏହାକୁ ବାହାର କରିଦେବା। ତାପରେ ସେଇଥିରେ ହିଁ ମୁଁ ତେଲ ଆଡ଼୍ କରିଦେଲି। ତାପରେ ତେଜପତ୍ର ହିଁ 2ଟା ଦେଇଛି, ଆଉ କିଛି ବି ଦେଇନି। ତାପରେ ମୁଁ ଏବେ 2ଟା କାଟିକି ରଖିଥିବା ପିଆଜକୁ ଦେବି। ପିଆଜ 2ଟା ପକାଇ ଦେଇଛି। ତାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବା, ସେ ପୁରା ପିଆଜଟା ସିଝିବା ଯାଏଁ। ପିଆଜଟା ପୁରା କଲର୍ ଚେଞ୍ଜ ହେଇଗଲାଣି, ପୁରା ନାଲି କଲର୍ ଆସିଗଲାଣି। ତାପରେ ଏବେ ମସଲା ପକାଇଦେବା। ସେ ଯେଉଁ ବାଟିକି ରଖିଥିବା ମସଲା ମୁଁ ଆଡ଼୍ କରିଦେଲି। ତାପରେ ଆମେ ମସଲାକୁ ପୁରା କଷେଇବା। ସବୁଠୁ ହେଉଛି ମୁଖ୍ୟ କଥା, ଆମେ ଯାହା ବି ରାନ୍ଧୁଛନ୍ତି ସେୟାକୁ ମସଲାଟାକୁ ପୁରା କଷେଇବା। ତାପରେ ମୁଁ ଏଇଠି 2ଟା ଟମାଟୋ ଆଡ଼୍ କରିଦେଇଛି। ମୋତେ ସବୁ ତରକାରୀରେ ଟମାଟୋ ଟିକେ ନ ପକାଇଲେ ଭଲ ଲାଗେନି। ତ ଆପଣମାନଙ୍କୁ ଯେମିତି ଭଲ ଲାଗୁଛି ସେମିତି କରନ୍ତୁ। ଟମାଟୋ ପକାଇଲେ ଯଦି ଭଲ ଲାଗୁନି ତ ପକାନ୍ତୁନି। ତ ପୁରା ମସଲାଟାକୁ 10-15 ମିନିଟ୍ ଖାଲି ଏମିତି କଷେଇବା, ତା କଲର୍ଟା ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ମୋର ଏଇଠି କଷେଇବା ସରିଯାଇଛି। ତାପରେ ମୁଁ ଆଳୁ ଆଉ ସେ ଯେଉଁ କଙ୍କଡ଼ା ସବୁ ପକାଇ ଦେଇକି ତାକୁ ପୁଣି ଟିକେ କଷେଇଦେବି। ପୁରା ହାଇ ଫ୍ଲେମ୍ ଦେଇକି ପୁରା କଷେଇ ଦେଇଛି। ତ ଆପଣମାନେ ବି ତାକୁ ପକାଇକି ମସଲାରେ ପୁଣି ଥରେ କଷେଇ ଦିଅନ୍ତୁ। ତାପରେ ମୁଁ ଏଇଠି ପାଣି ଦେଇ ଦେଇଛି। ତାପରେ ଟିକେ ଲୁଣ ପକାଇଦେଲି। ତ ତରକାରୀଟିକୁ ଘୋଡ଼େଇ ଦେବା କିଛି ସମୟ, ତାପରେ ଦେଖିବା କେମିତି ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ମୋତେ। ତାପରେ ହେଇଗଲାଣି ଇଏ। ତାପରେ ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଉଛି। ତାପରେ ଚିକେନ୍ ମସଲା ଟିକେ ଆଡ଼୍ କରିଦେଉଛି। ତ ଆପଣମାନେ ଯେଉଁ ମସଲା ପକାଇବେ କଥା ପକାନ୍ତୁ। ତାପରେ ମୁଁ ଏଠି ଧନିଆ ପତ୍ର ଟିକେ ଆଡ଼୍ କରିଦେଲି। ମୋତେ ସବୁଥିରେ ଧନିଆ ପତ୍ର ଭଲ ଲାଗେ। ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି ତରକାରୀ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ମୁଁ ଫାଷ୍ଟ ଟାଇମ୍ ରୋଷେଇ କରୁଛି, ତ ମୋ ଏକ୍ସପିରିଏନ୍ସ ମୁଁ ଏଇଠି ଦେଖାଉଛି। ତ ଆପଣମାନେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।